ଏଠି ଭାତ ଥୁଆ ହେଇଛି, ସିଏ ବସିକି କଞ୍ଚା କାକେରା ଖାଉଛି। ଖାଉଛି ବସିକି, ଭାତ ଖାଇବନି କହିକି ଲେଇ ହେଲା। ଦେଖି ମାମି ଏମିତି ଦେଖିଲ କ'ଣ ଖାଉଛ? ତୁ ଫ୍ରିଜ କାହିଁ ଖୋଲିଛୁ? ସସ୍ ହକା ସବୁ ବାହାର କଲାଣି ଭିତରୁ। ହେ ପ୍ରଭୁ, ଏଇ ଛୁଆକୁ କ'ଣ କରିବି? ଦେଖ କି ଡାନ୍ସ। ଇଏ କ'ଣ ପଡ଼ିବୁ? ହେ ଡୁଗୁ, କଥା ହବ ହୁମା କରେ, ହୁମା କରୁ, ହୁମା କରେ, ସେ ହୁମା କରିବ। ଗଲାଣି ଟାଇ ପଛପଟେ। ନାଇଁ ସେପଟେ ବସନି, ସେପଟେ ଅଧିକ ଜିନିଷ ଅଛି ତ ସେପଟକୁ ଗଲାଣି। ଏପଟକୁ ଆସ ହେରି। କଦଳୀ ଖାଇବ କି? ଅବସ୍ଥା କ'ଣ କରିଛୁ ଟୁକୁ? ହେଇକୁ ସନ୍ଧିରେ ଯାଇକି ଲୁଚିଛି। କ'ଣ ହେଲା କି ଧନ? ଧୂପ ଦେଲାଣି, ଚାଲ ଧୂପ ଦେବ। କ'ଣ କହିଲୁ? କୁଆଡ଼େ ଯାଉଛ? ଏଇଟା କ'ଣ କରିବ? କ'ଣ କରିବ? ଉପରେ ସେ ଚଢ଼ିଲାଣି ଦେଖ, ଠାକୁର ପୂଜା କରିବ ବୋଲି। ହେ ଭଗବାନ, ପଡ଼ିଯିବ। ଉପରେ ସେ ଠିଆ ହେଲାଣି। ହେ ପ୍ରଭୁ, ଦେଖି ଦେଖି ଦେଖି, ହେ ଭଗବାନ, ଠାକୁର ପୂଜା କରିବ ବୋଲି ସେ କୋଉ ଉପରେ ଠିଆ ହେଲାଣି ନା। ଏ ଦେଖ ତା ମାମାକୁ ଦେଖିକି ଟୁକୁ କେତେ ଫୁଲେଇ ହଉଛି। ଏ ବୋପାଲୋ, ଏ ମା କେତେ ଗେଲ। ଇଏ କିଏ? ଇଏ ମୋ ମାମା। କୋଉଟା? ଏ ମା ଦେଖୁଛୁ? ये मो मामा, ये मो मामा, तू जा, ये मो मामा, ये मो मामा। ଏ ମାଲୋ ବାଡଉଛୁ ତୁ, କାହିଁକି ମୋ ମାମାକୁ କାହିଁକି ବାଡଉଛୁ? ଏ ମା ବାଡଉଛୁ, ରୁଷିଲା। କାହିଁକି କହିଦେଲା ଏଟା ମୋ ମାମା? ପଡିଗଲା, ମା ପଡିଲା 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 ପଡିଲା। ଏ ମା ତା ରୁଷା ଦେଖ। ଏ ମାଲୋ କି ରୁଷା ନାହିଁ ବାବା। ଦେଖିଏ ତ ସ୍କୁଲ ଫଟୋ। ଏ ଦେଖ ଦେଖ, ଏ ଦୁଷ୍ଟ ମୋର ଲୁଗାପଟା ସବୁ କେମିତି ଗଦେଇଲାଣି। ଏଇ ଡୁଗୁ, ଏ ପ୍ରଭୁ, ଯା ଯା କିଲୋ ନା, ସବୁ କେମିତି ଗଦେଇଲାଣି। ପାଉନି ଏଟା କି ସନସ୍କ୍ରିନ୍ ଆଣିଛ? ଖାଲି ଝାଳ ବହୁଛି। ଏଟା ଅଏଲ ପୁରା ବାହାର କରିଦଉଛି ସ୍କିନ୍ ରୁ। ଲଗେଇକି ଲାଭ କ'ଣ? ମାନେ ପୁରା ବାହାର କରିଦେବେ ଯେ ତାପରେ ତମକୁ ପୁରା ଲାଇଟ୍ ଲାଇଟ୍ ଲାଗିବ। ଆଟା ବି ଅଛି ଲଗେଇଲନି, ଆଉ ଟିକେ ଯୋଉ ଆଟା ଟିକେ। ଡୁଗୁ କ'ଣ ହଉଛି? ଅନା କେମିତି ଖୁସି ଅନା, କିନ୍ତୁ ଗଦେଇଲାଣି ଆଣିକି ଆଲମାରିରୁ ସବୁ ଲୁଗା। ମୁଁ ଖୋଲିକି ଅନା, ଏ ପ୍ରଭୁ, କିନ୍ତୁ ପଢୁଛି କାଢ। ବ୍ଲାଉଜଟା କ'ଣ କରୁଛ କି? ହଉଛି ସେ। ଚାଲିଲା ବେଙ୍ଗ ଚାଲିଲା। ଆମ ଡୁଗୁ କ'ଣ କରିଛି ଲୁଗାପଟା ଦେଖନ୍ତୁ ସାଙ୍ଗମାନେ, କେମିତି ପଡି ମାମା ଗାଡିରେ ପଳେଇଲେ। ଲୁଗା ଚଉତି ଦିଅ।
ଯାଉଛି ବୋଲି ଏବେ କେମିତି ହଉଛି ସିଏ ସ୍କୁଲରେ ମୂଷା। ଲୁଗା ଚଉතුଛି ସେ। ଚଉତୁନି ଏମିତି ଚଉତା ଦେଖି ମତେ କାନ୍ଦ ମାଡୁଛି। ଦେଖୁ ଭାତ ଖାଇବେ ତ ଟିକେ। ହଁ ବା ଚଉତି ଦେଲା। ଓହୋ ସରିଲା। ନା କଣ ହଉଛି ଦେଖ ଦେଖ ଏ ଦୁଷ୍ଟକୁ ଦେଖ। ଦେଖ ଚିକୁ ହସିଲାଣି ଡୁଗୁ। ଶୁଣୁ ଶୁଣୁ ଖଟକୁ କେମିତି ଚଢୁଛି ଏ ପ୍ରଭୁ। ए टाटा कर दिया टाइप करिवो लाइक सब्सक्राइब शेयर चल हम डुगु टाटा कह दे लाइक शेयर सब्सक्राइब ए मां